ଜିଲ୍ଲା ଗୁଗୁଡ଼ା ଅଧୀନସ୍ଥ କୁଶପଲ୍ଲୀ ଗ୍ରାମର ଶିଶୁ ଶକ୍ତି ଯୁବକ ସଂଘ ପକ୍ଷରୁ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଛି। ତତ୍ସହିତ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି, ଯାହାକି ବାଘୁଆପଲ୍ଲୀ ମରେଇପଲ୍ଲୀ କୁଶପଲ୍ଲୀ ଆଦି ଗ୍ରାମର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ସହ ଭାଷଣ ପ୍ରତିଯୋଗିତା ମଧ୍ୟ କରାଯାଇଛି, ଯାହାକି କରୋନା କଟକଣା ରହିଥିବା ବେଳେ ସମସ୍ତ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହି ଶିକ୍ଷକ ବୃନ୍ଦ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଶିଶୁ ଶକ୍ତି ଫାଉଣ୍ଡେସନ ତରଫରୁ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଥିବା ବେଳେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ମାସ୍କ ମଧ୍ୟ ନାହିଁ, ଯାହାକି ପରସ୍ପର ମଧ୍ୟ ଲାଗି ଲାଗି ବସୁଥିବାର କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରୁଛି। ଶିଶୁ ଶକ୍ତି ଫାଉଣ୍ଡେସନ ଏହାର ଜବାବ ଦେବ ବୋଲି ସାଧାରଣରେ ଦାବି ହୋଇଛି। ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ସୀମାଞ୍ଚଳ ବେହେରା ତଥା ପୂର୍ବତନ ବିଧାୟକ ପ୍ରମୋଦ ବିଶୋଇ, ରଞ୍ଜିତ ବିଶୋଇ, ସରୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ମଧ୍ୟ ଏହି କୋଭିଡ୍ ଗାଇଡ୍ଲାଇନ୍କୁ ନ ମାନି ସରକାରୀ କଟକଣାକୁ ଫୁ କରି ଉଡ଼ାଇ ଦେଇଥିଲେ। ବାରମ୍ବାର ଆମେ କହୁଛୁ, କରୋନା ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟମକୁ ମାନିବାକୁ, ସରକାରଙ୍କ ନିୟମକୁ ଶିଶୁ ଶକ୍ତି ଯୁବକ ସଂଘ ଫୁ କରି ଉଡ଼ାଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଶିଶୁ ଶକ୍ତି ଫାଉଣ୍ଡେସନ କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛି। ଜରୁରୀ ପୋଷ୍ଟ